ଶ୍ରୀମାନ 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 ନିର୍ବାଚିତ ମୁଖ୍ୟମନ୍ତ୍ରୀଙ୍କର ନିର୍ବାଚିତ ମୁଖ୍ୟମନ୍ତ୍ରୀଙ୍କର ଆଦେଶ ନିଯୁକ୍ତି ଆଦେଶ ପାଠ କରିବା ନିମନ୍ତେ ପାଠ କରିବା ନିମନ୍ତେ ଶ୍ରୀମାନ ନିର୍ବାଚିତ ମୁଖ୍ୟମନ୍ତ୍ରୀଙ୍କର ନିର୍ବାଚିତ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ନିଯୁକ୍ତି ଆଦେଶ ପାଠ କରିବା କାମନା କରୁଛି। ମୁଁ ଆପଣଙ୍କର ଅନୁମତି କାମନା କରୁଛି। ମୁଁ ଶ୍ରୀ ମୋହନ ଚରଣ ମାଝୀ ଶ୍ରୀ ମୋହନ ଚରଣ ମାଝୀ ଶପଥ କରୁଅଛି ଯେ ଈଶ୍ୱରଙ୍କ ନାମରେ ଶପଥ କରୁଅଛି ଯେ ପ୍ରତିଷ୍ଠିତ ମୁଁ ବିଧି ଦ୍ୱାରା ଭାରତର ସମ୍ବିଧାନ ପ୍ରତି ଶ୍ରଦ୍ଧା ଭାରତର ସମ୍ବିଧାନ ପ୍ରତି ଶ୍ରଦ୍ଧା ନିଷ୍ଠା ରଖିବି, ଭାରତର ସାର୍ବଭୌମତ୍ୱ ଓ ଅଖଣ୍ଡତା ରାଜ୍ୟର ମୁଖ୍ୟମନ୍ତ୍ରୀ ରୂପେ ଓଡ଼ିଶା ରାଜ୍ୟର ମୁଖ୍ୟମନ୍ତ୍ରୀ ରୂପେ ଶ୍ରଦ୍ଧା ମୋର କର୍ତ୍ତବ୍ୟ ଶୁଦ୍ଧ ଅନ୍ତଃକରଣରେ ନିର୍ବାହ କରିବି ଅନ୍ତଃକରଣରେ ଏବଂ ବିନା ଭୟ କରିବି ବା ପକ୍ଷପାତ ବିନା ଭୟ ବିନା ଅନୁରାଗରେ ବା ଦେଶରେ ବିନା ଅନୁରାଗ ସବୁ ପ୍ରକାର ଦେଶରେ ସମ୍ବିଧାନ ଲୋକଙ୍କ ପ୍ରତି ବିଧି ଅନୁସାରେ ସମ୍ବିଧାନ ପ୍ରଦାନ କରିବି ବିଧି ଅନୁସାରେ ନ୍ୟାୟ ପ୍ରଦାନ କରିବି। ଶ୍ରୀ ମୋହନ ଚରଣ ମାଝୀ ଶ୍ରୀ ମୋହନ ଚରଣ ମାଝୀ ଶପଥ କରୁଅଛି ଯେ ଈଶ୍ୱରଙ୍କ ନାମରେ ଯେଉଁ କରୁଅଛି ଯେ ରାଜ୍ୟର ମୁଖ୍ୟମନ୍ତ୍ରୀ ରାଜ୍ୟର ମୁଖ୍ୟମନ୍ତ୍ରୀ ଅଣାଯିବ ମୋର ବିଚାରକୁ ଅଣାଯିବ ବା ମୋତେ ଜ୍ଞାତ ହେବ ଏପରି ମୁଖ୍ୟମନ୍ତ୍ରୀ ରୂପେ ତାହାକୁ ଏପରି ମୁଖ୍ୟମନ୍ତ୍ରୀ ରୂପେ ମୋର କର୍ତ୍ତବ୍ୟ ନିର୍ବାହ ନିମିତ୍ତ ସମୁଚିତ ଆବଶ୍ୟକ ନିମିତ୍ତ ଯେପରି ଆବଶ୍ୟକ ହେବ ପ୍ରତ୍ୟକ୍ଷ ଭିନ୍ନ ବା ପରୋକ୍ଷ ଭାବେ ପ୍ରତ୍ୟକ୍ଷ କୌଣସି ପରୋକ୍ଷ ଭାବେ କୌଣସି ବ୍ୟକ୍ତିମାନଙ୍କୁ ଜଣାଇବି ନାହିଁ ବ୍ୟକ୍ତିମାନଙ୍କୁ ବା ପ୍ରକଟ ଜଣାଇବି ନାହିଁ ବା ପ୍ରକଟ କରିବି ନାହିଁ। ଧନ୍ୟବାଦ ଧନ୍ୟବାଦ। ଶ୍ରୀମାନ ମୁଁ ନିର୍ବାଚିତ ମନ୍ତ୍ରୀମାନଙ୍କର ନିଯୁକ୍ତି ଆଦେଶ ମନ୍ତ୍ରୀମାନଙ୍କର ମୁଁ ଆପଣଙ୍କର ନିଯୁକ୍ତି ଆଦେଶ ପାଠ କରିବା ନିମିତ୍ତ ମୁଁ ଆପଣଙ୍କର ଅନୁମତି କାମନା କରୁଛି। ଶ୍ରୀ ରଘୁବର ଦାସ ଶ୍ରୀମାନ ନିର୍ବାଚିତ ମନ୍ତ୍ରୀମାନଙ୍କର ନିଯୁକ୍ତି ଆଦେଶ ନିର୍ବାଚିତ ମନ୍ତ୍ରୀମାନଙ୍କର ନିଯୁକ୍ତି ଆଦେଶ ପାଠ କରିବା ନିମିତ୍ତ ମୁଁ ଆପଣଙ୍କ ଅନୁମତି କାମନା କରୁଛି। ପ୍ରଥମେ ଉପମୁଖ୍ୟମନ୍ତ୍ରୀ ପ୍ରଥମେ ଶ୍ରୀ କନକ ବର୍ଦ୍ଧନ ସିଂଦେଓ ଉପମୁଖ୍ୟମନ୍ତ୍ରୀ ଶ୍ରୀ କନକ ବର୍ଦ୍ଧନ ସିଂଦେଓ। ମୁଁ କନକ ବର୍ଦ୍ଧନ ସିଂଦେଓ ମୁଁ ଈଶ୍ୱର କନକ ବର୍ଦ୍ଧନ ସିଂଦେଓ ଅଛି ଈଶ୍ୱରଙ୍କ ନାଁରେ ଶପଥ କରୁଅଛି ଯେ ଭାରତର ସମ୍ବିଧାନ ପ୍ରତିଷ୍ଠିତ ଶ୍ରଦ୍ଧା ଓ ସମ୍ବିଧାନ ପ୍ରତି ଶ୍ରଦ୍ଧା ଓ ନିଷ୍ଠା ରଖିବି, ଭାରତର ସର୍ବ ରକ୍ଷା କରିବି, ଓଡ଼ିଶା ରାଜ୍ୟ ରକ୍ଷା କରିବି। ମୁଖ୍ୟମନ୍ତ୍ରୀ ଓଡ଼ିଶା ରାଜ୍ୟର ଉପମୁଖ୍ୟମନ୍ତ୍ରୀ ରୂପେ ମୋର କର୍ତ୍ତବ୍ୟ ଅନ୍ତଃକରଣରେ ସୁଦ୍ଧା ଅନ୍ତଃକରଣରେ ଏବଂ ବିନା ନିର୍ବାହ କରିବି ଏବଂ ବିନା ଭୟ ବିନା ଅନୁରାଗ ପକ୍ଷପାତରେ ବିନା ଅନୁରାଗ ପ୍ରକାର ଲୋକଙ୍କ ଦ୍ୱେଷରେ ସମ୍ବିଧାନ ଲୋକଙ୍କ ପ୍ରତି ବିଧି ଅନୁସାର ନ୍ୟାୟ କରିବି ବିଧି ଅନୁସାର ନ୍ୟାୟ କରିବି। କନକ ବର୍ଦ୍ଧନ ସିଂଦେଓ ଈଶ୍ୱରଙ୍କ ନାଁରେ କନକ ବର୍ଦ୍ଧନ ସିଂଦେଓ ଈଶ୍ୱରଙ୍କ ନାଁରେ ଶପଥ କରୁଛି ରାଜ୍ୟର ଉପମୁଖ୍ୟମନ୍ତ୍ରୀ ବିଷୟ ରାଜ୍ୟର ଉପମୁଖ୍ୟମନ୍ତ୍ରୀ ରୂପେ ବା ମୋର ବିଚାର ଅଣାଯିବ ତାହାକୁ ମୋତେ ମନ୍ତ୍ରୀ ରୂପେ ତାହାକୁ ଏପରି ମନ୍ତ୍ରୀ ରୂପେ ସମୁଚିତ ମୋର ନିର୍ଭୟର ସମୁଚିତ ନିର୍ଭୟ ପରି ଆବଶ୍ୟକ ନିମିତ୍ତ ଯେପରି ଆବଶ୍ୟକ ହେବ ତଥ୍ୟ ପ୍ରତ୍ୟକ୍ଷ ପ୍ରତ୍ୟକ୍ଷ ଭାବେ କୌଣସି ବ୍ୟକ୍ତି ଭାବେ ବ୍ୟକ୍ତି ବ୍ୟକ୍ତି ନାହିଁ ବ୍ୟକ୍ତିମାନଙ୍କୁ ପ୍ରକଟ ଜଣାଇବି ନାହିଁ ବା ପ୍ରକଟ କରିବି ନାହିଁ। ଶ୍ରୀମତୀ ପ୍ରଭାତୀ ପରିଡ଼ା ଶ୍ରୀମତୀ ପ୍ରଭାତୀ ପରିଡ଼ା। ଶ୍ରୀମନ୍ତୀ ପ୍ରଭାତୀ ପରିଡ଼ା। ଈଶ୍ୱରଙ୍କ ନାମରେ ଶପଥ କରୁଅଛି ଯେ, ଈଶ୍ୱରଙ୍କ ନାମରେ ଶପଥ କରୁଅଛି ଯେ, ଭାରତର ସମ୍ବିଧାନ ପ୍ରତି ଶ୍ରଦ୍ଧା ଓ ନିଷ୍ଠା, ସମ୍ବିଧାନ ପ୍ରତି ଶ୍ରଦ୍ଧା ଓ ନିଷ୍ଠା ରଖିବି। ଭାରତର ସାର୍ବଭୌମ୍ୟତ୍ୱ, ଓଡ଼ିଶା ରାଜ୍ୟର ରକ୍ଷା କରିବି। ମୁଖ୍ୟମନ୍ତ୍ରୀ, ଓଡ଼ିଶା ରାଜ୍ୟର କର୍ତ୍ତବ୍ୟ ମୁଖ୍ୟମନ୍ତ୍ରୀ ରୂପେ ଓ ଶୁଦ୍ଧ ଅନ୍ତଃକରଣରେ ନିର୍ବାହ କରିବି ଓ ଶୁଦ୍ଧ ଅନ୍ତଃକରଣରେ ନିର୍ବାହ କରିବି ଏବଂ ବିନା ଭୟ ବା ଦ୍ୱେଷରେ ସବୁ, ବିନା ଅନୁରାଗ ବା ଦ୍ୱେଷରେ ସବୁ ପ୍ରକାର ବିଧି ଅନୁସାରେ ନ୍ୟାୟ କରିବି, ସମ୍ବିଧାନ ଓ ବିଧି ଅନୁସାରେ ନ୍ୟାୟ କରିବି। ପ୍ରଭାତୀ ପରିଡ଼ା, ଈଶ୍ୱରଙ୍କ ନାମରେ ଶପଥ କରୁଅଛି ଯେ, ଈଶ୍ୱରଙ୍କ ନାମରେ ଶପଥ କରୁଅଛି ଯେ, ଉପମୁଖ୍ୟମନ୍ତ୍ରୀ ରୂପେ, ରାଜ୍ୟର ଉପମୁଖ୍ୟମନ୍ତ୍ରୀ ରୂପେ ମୋତେ ମୋର ବିଚାରକୁ ଅଣାଯିବ ବା ମୋତେ ଜ୍ଞାତ ହେବ ରୂପେ, ତାହାକୁ ଏପରି ଉପମୁଖ୍ୟମନ୍ତ୍ରୀ ରୂପେ ମୋର କର୍ତ୍ତବ୍ୟର ସମୁଚିତ ନିର୍ବାହ ନିମିତ୍ତ ଭିନ୍ନ ଯେପରି ଆବଶ୍ୟକ ହେବ ବା ପରତ ଭିନ୍ନ କୌଣସି ବ୍ୟକ୍ତି ବା ବ୍ୟକ୍ତିମାନଙ୍କୁ ଜଣାଇବି ନାହିଁ, ବ୍ୟକ୍ତି ବା ବ୍ୟକ୍ତିମାନଙ୍କୁ ଜଣାଇବି ନାହିଁ ବା ପ୍ରକଟ କରିବି ନାହିଁ। କ୍ୟାବିନେଟ ମନ୍ତ୍ରୀ ଶ୍ରୀ, କ୍ୟାବିନେଟ ମନ୍ତ୍ରୀ ପୂଜାରୀ, ଶ୍ରୀ ସୁରେଶ ପୂଜାରୀ। ଶ୍ରୀ ସୁରେଶ ପୂଜାରୀ, ଶ୍ରୀ ସୁରେଶ ପୂଜାରୀ କରୁଛି ଯେ, ଈଶ୍ୱରଙ୍କ ନାମରେ ଶପଥ କରୁଛି ଯେ, ବିଧି ଦ୍ୱାରା ପ୍ରତିଷ୍ଠିତ ଭାରତର ସମ୍ବିଧାନ ପ୍ରତି ଶ୍ରଦ୍ଧା ଓ ନିଷ୍ଠା ରଖିବି ଏବଂ ଅଖଣ୍ଡତା ରକ୍ଷା କରିବି ଏବଂ ରାଜ୍ୟର ରକ୍ଷା କରିବି। ମୋର ଓଡ଼ିଶା ରାଜ୍ୟର ମନ୍ତ୍ରୀ ରୂପେ ମୋର କର୍ତ୍ତବ୍ୟ ଶ୍ରଦ୍ଧାକରଣରେ ନିର୍ବାହ କରିବି ଏବଂ ଅନ୍ତଃକରଣରେ ନିର୍ବାହ କରିବି ଏବଂ ବିନା ଭୟ, ବିନା ଅନୁରାଗରେ, ଦ୍ୱେଷରେ, ବିନା ଅନୁରାଗରେ, ଲୋକଙ୍କ ଦ୍ୱେଷରେ ସମ୍ବିଧାନ ଓ ବିଧି ଅନୁସାରେ ନ୍ୟାୟ କରିବି, ସମ୍ବିଧାନ ଓ ବିଧି ଅନୁସାରେ ନ୍ୟାୟ କରିବି। ଈଶ୍ୱରଙ୍କ ନାଁରେ ସୁରେଶ ପୂଜାରୀ, ଈଶ୍ୱରଙ୍କ ନାଁରେ ଶପଥ କରୁଛି ମନ୍ତ୍ରୀ ରୂପେ ଯେଉଁ ବିଷୟ ବିଚାର ରାଜ୍ୟର ମନ୍ତ୍ରୀ ରୂପେ ମୋର ବିଚାର ଅଣାଯିବ ତାହାକୁ ମୋତେ ଜ୍ଞାତ ହେବ, ତାହା କର୍ତ୍ତବ୍ୟ ସମୁଚିତ ନିର୍ବାହ ନିମିତ୍ତ, କର୍ତ୍ତବ୍ୟ ସମୁଚିତ ନିର୍ବାହ ନିମିତ୍ତ ଆବଶ୍ୟକ ହେବ, ଯେତିକି ଯେପରି ଆବଶ୍ୟକ ହେବ, ପରୋକ୍ଷ ଭାବରେ କୌଣସି ବ୍ୟକ୍ତି ବା ପରୋକ୍ଷ ଭାବରେ କୌଣସି ଜଣାଇବି ନାହିଁ ବା ପ୍ରାଣକୁ ଜଣାଇବି ନାହିଁ ବା ପ୍ରକଟ କରିବି ନାହିଁ। ଶ୍ରୀ ରବି ନାରାୟଣ ନାୟକ, ଶ୍ରୀ ରବି ନାରାୟଣ ନାୟକ। ଶ୍ରୀ ରବି ନାରାୟଣ ନାୟକ, ଶ୍ରୀ ରବି ନାରାୟଣ ନାୟକ କରୁଅଛି ଯେ, ଈଶ୍ୱରଙ୍କ ନାମରେ ଶପଥ କରୁଅଛି ଯେ, ସମ୍ବିଧାନ ପ୍ରତି, ବିଧି ଦ୍ୱାରା ପ୍ରତିଷ୍ଠିତ ଭାରତର ସମ୍ବିଧାନ ପ୍ରତି ଭାରତର ନିଷ୍ଠା ରଖିବି, ଅଖଣ୍ଡତା ରକ୍ଷା, ଭାରତର ସାର୍ବଭୌମତ୍ୱ ଅଖଣ୍ଡତା ରକ୍ଷା କରିବି। କର୍ତ୍ତବ୍ୟ ଓଡ଼ିଶା ରାଜ୍ୟର ମନ୍ତ୍ରୀ ରୂପେ ମୋର କର୍ତ୍ତବ୍ୟ ନିର୍ବାହ କରିବି ଏବଂ ବିନା ନିର୍ବାହ କରିବି ଏବଂ ବିନା ଭୟ ବା ଦେଶରେ ସବୁ ପ୍ରକାର ସମ୍ବିଧାନ, ଦେଶରେ ସବୁ ପ୍ରକାର ଅନୁସାରେ ନ୍ୟାୟ କରିବି, ବିଧି ଅନୁସାରେ ନ୍ୟାୟ କରିବି। ଈଶ୍ୱରଙ୍କ ନାମରେ ଶ୍ରୀ ରବି ନାରାୟଣ ନାୟକ, ଈଶ୍ୱରଙ୍କ ନାମରେ ରାଜ୍ୟର ମନ୍ତ୍ରୀ ରୂପେ ଯେଉଁ ବିଚାର ରାଜ୍ୟର ମନ୍ତ୍ରୀ ରୂପେ ଜ୍ଞାତ ହେବ, ବିଚାର ଅଣାଯିବ ବା ମୋତେ ଜ୍ଞାତ ହେବ, ମୋର ତାହାକୁ ଏପରି ମନ୍ତ୍ରୀ ରୂପେ ନିର୍ବାହ ନିମିତ୍ତ ଯେପରି ଆବଶ୍ୟକ ହେବ, ନିର୍ବାହ ନିମିତ୍ତ ଯେପରି ଆବଶ୍ୟକ ହେବ, ପରୋକ୍ଷ ଭାବେ କୌଣସି ବ୍ୟକ୍ତି ବା ପରୋକ୍ଷ ଭାବେ କୌଣସି ବ୍ୟକ୍ତି ଜଣାଇବି ନାହିଁ, ବ୍ୟକ୍ତିମାନଙ୍କୁ ଜଣାଇବି ନାହିଁ ବା ପ୍ରକଟ କରିବି ନାହିଁ। ଶ୍ରୀ ନିତ୍ୟାନନ୍ଦ ଗଣ୍ଡ, ଶ୍ରୀ ନିତ୍ୟାନନ୍ଦ ଗଣ୍ଡ। ମୁଁ ଶ୍ରୀ ନିତ୍ୟାନନ୍ଦ ଗଣ୍ଡ, ଈଶ୍ୱରଙ୍କ ନାମରେ, ଶ୍ରୀ ନିତ୍ୟାନନ୍ଦ ଗଣ୍ଡ, ଈଶ୍ୱରଙ୍କ ନାମରେ ଶପଥ କରୁଅଛି ଯେ, ଭାରତର ମୁଁ ବିଧି ଦ୍ୱାରା ପ୍ରତିଷ୍ଠିତ ଭାରତର ସମ୍ବିଧାନ ପ୍ରତି ଶ୍ରଦ୍ଧା ନିଷ୍ଠା ରଖିବି ଓ ଅଖଣ୍ଡତା ସାର୍ବଭୌମତ୍ୱ ଓଡ଼ିଶା ରାଜ୍ୟର ମନ୍ତ୍ରୀ ରୂପେ ମୋର ଓଡ଼ିଶା ରାଜ୍ୟର ମନ୍ତ୍ରୀ ରୂପେ ଅନ୍ତଃକରଣରେ ନିର୍ବାହ ଶ୍ରଦ୍ଧା ଓ ଶୁଦ୍ଧ ଅନ୍ତଃକରଣରେ ନିର୍ବାହ କରିବି ଏବଂ ବିନା ଅନୁରାଗ ପକ୍ଷପାତରେ ବା ଦେଶରେ ଅନୁରାଗ ସବୁ ପ୍ରକାର ବା ଦେଶରେ ବିଧାନ ସବୁ ପ୍ରକାର ଅନୁସାରେ ନ୍ୟାୟ ସମ୍ବିଧାନ ଓ ବିଧି ଅନୁସାରେ ନ୍ୟାୟ କରିବି। ଈଶ୍ୱରଙ୍କ ନାମରେ ନିତ୍ୟାନନ୍ଦ ଗଣ୍ଡ, ଈଶ୍ୱରଙ୍କ ନାମରେ ଶପଥ କରୁଅଛି ଯେ, ଯେଉଁ ବିଚାର ଅଣାଯିବ ରୂପେ ମୋର ବିଚାରକୁ ଅଣାଯିବ ଏପରି ମନ୍ତ୍ରୀ ଜ୍ଞାତ ହେବ, ମୋର କର୍ତ୍ତବ୍ୟ ଏପରି ମନ୍ତ୍ରୀ ନିର୍ବାହ ନିମିତ୍ତ ମୋର କର୍ତ୍ତବ୍ୟ ସମୁଚିତ ନିର୍ବାହ ନିମିତ୍ତ ଭିନ୍ନ ଏପରି ଆବଶ୍ୟକ ହେବ ବା ପରୋକ୍ଷ ଭାବେ ଭିନ୍ନ କୌଣସି ବ୍ୟକ୍ତି ବା ପରୋକ୍ଷ ଭାବେ ନାହିଁ, କୌଣସି ବ୍ୟକ୍ତି ବା ବ୍ୟକ୍ତିମାନଙ୍କୁ ଜଣାଇବି ନାହିଁ ବା ପ୍ରକଟ କରିବି ନାହିଁ। ଶ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଶ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ମୁଁ ଶ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଈଶ୍ୱରଙ୍କ ନାମରେ ଶପଥ କରୁଅଛି, ଈଶ୍ୱରଙ୍କ ନାମରେ ଶପଥ କରୁଅଛି ଯେ ଭାରତର ସମ୍ବିଧାନ ଦ୍ୱାରା ପ୍ରତିଷ୍ଠିତ ତଥା ଭାରତର ସମ୍ବିଧାନ ପ୍ରତି ଶ୍ରଦ୍ଧା ଓ ନିଷ୍ଠା ରଖିବି, ଅଖଣ୍ଡତା ରକ୍ଷା କରିବି, ଓଡ଼ିଶା ରାଜ୍ୟର ରକ୍ଷା କରିବି, ଓଡ଼ିଶା ରାଜ୍ୟର ମନ୍ତ୍ରୀ ରୂପେ ମୋର କର୍ତ୍ତବ୍ୟ ନିର୍ବାହ କରିବି ଏବଂ କରଣରେ ନିର୍ବାହ କରିବି ଏବଂ ବିନା ଭୟ ବା ପକ୍ଷପାତରେ, ବିନା ଅନୁରାଗ ବା ଦ୍ୱେଷରେ ସବୁ ପ୍ରକାର ସମ୍ବିଧାନ ଲୋକଙ୍କ ବିଧି ଅନୁସାରେ ସମ୍ବିଧାନ ଓ ବିଧି ଅନୁସାରେ ମୁଁ ସେ କରିବି। ପାତ୍ର ଈଶ୍ୱରଙ୍କ ନାମରେ ଶପଥ କରୁଅଛି ଯେ, ଈଶ୍ୱରଙ୍କ ନାମରେ ଶପଥ କରୁଅଛି ଯେ ଯେଉଁ ମୋର ବିଚାର ରାଜ୍ୟର ମନ୍ତ୍ରୀ ରୂପେ ମୋର ବିଚାର ଜ୍ଞାତ ହେବ ତାହା ମୋତେ ଜ୍ଞାତ ହେବ, ତାହା କର୍ତ୍ତବ୍ୟ ମନ୍ତ୍ରୀ ରୂପେ ମୋର ନିର୍ବାହ ନିମିତ୍ତ ସମୁଚିତ ନିର୍ବାହ ନିମିତ୍ତ ଯେପରି ଆବଶ୍ୟକ ହେବ ବା ପରୋକ୍ଷ ଭାବେ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବେ କୌଣସି ବ୍ୟକ୍ତି ନାହିଁ ବା ବ୍ୟକ୍ତିମାନଙ୍କୁ ଜଣାଇବି ନାହିଁ ବା ପ୍ରକଟ କରିବି ନାହିଁ। ଶ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଶ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ମୁଁ ଶ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଈଶ୍ୱରଙ୍କ ନାମରେ ପୃଥ୍ୱୀରାଜ ହରିଚନ୍ଦନ ମୁଁ ବିଧି ଦ୍ୱାରା ନାମରେ ଶପଥ କରୁଅଛି, ଭାରତର ସମ୍ବିଧାନ ଦ୍ୱାରା ପ୍ରତିଷ୍ଠିତ ଓ ନିଷ୍ଠା, ଭାରତର ସମ୍ବିଧାନ, ଭାରତର ସାର୍ବଭୌମ ନିଷ୍ଠା ରଖି ଅଖଣ୍ଡତା ରକ୍ଷା, ଭାରତର ସାର୍ବଭୌମ ଓଡ଼ିଶା ରାଜ୍ୟର ଅଖଣ୍ଡତା ରକ୍ଷା କରି କର୍ତ୍ତବ୍ୟ ଓଡ଼ିଶା ରାଜ୍ୟର ମନ୍ତ୍ରୀ ରୂପେ ଅନ୍ତଃକରଣରେ ନିର୍ବାହନ କରି ଶ୍ରଦ୍ଧା ଓ ଶୁଦ୍ଧ ଅନ୍ତଃକରଣରେ ନିର୍ବାହନ ପକ୍ଷପାତରେ ଏବଂ ବିନା ଅନୁରାଗ ବା ଦ୍ୱେଷରେ ପକ୍ଷପାତରେ ବିନା ଅନୁରାଗ ବା ଦ୍ୱେଷରେ ସବୁ ବିଧି ଅନୁସାରେ ନ୍ୟାୟ କରି ସମ୍ବିଧାନ ଓ ବିଧି ଅନୁସାରେ ନ୍ୟାୟ କରି ହରିଚନ୍ଦନ ଈଶ୍ୱରଙ୍କ ନାମରେ ଶପଥ ହରିଚନ୍ଦନ ଯେଉଁ ଈଶ୍ୱରଙ୍କ ନାମରେ ରାଜ୍ୟର ମନ୍ତ୍ରୀ ରୂପେ ମୋର ବିଚାର ଅଣାଯିବ ବା ରାଜ୍ୟର ମନ୍ତ୍ରୀ ରୂପେ ମୋର ବିଚାର ଅଣାଯିବ ବା ମୋତେ ଜ୍ଞାତ ହେବ କର୍ତ୍ତବ୍ୟ ତାହାକୁ ଏପରି ନିର୍ବାହ ନିମିତ୍ତ ମୋର କର୍ତ୍ତବ୍ୟ ସମୁଚିତ ନିର୍ବାହ ନିମିତ୍ତ ଯେପରି ଆବଶ୍ୟକ ପରୋକ୍ଷ ଭାବେ ଭିନ୍ନ କୌଣସି ବ୍ୟକ୍ତି ବା ପରୋକ୍ଷ ଭାବେ ଜଣାଇବି ନାହିଁ ବା ପ୍ରକଟ କରିବି ବା ବ୍ୟକ୍ତିମାନଙ୍କୁ ଜଣାଇବି ନାହିଁ ବା ପ୍ରକଟ କରିବି ନାହିଁ। Doctor Mukesh Mahaling. Doctor Mukesh Mahaling. Doctor Mukesh Mahaling ଈଶ୍ୱରଙ୍କ ନାମରେ ଶପଥ କରୁଛି ଯେ, ଈଶ୍ୱରଙ୍କ ନାମରେ ଶପଥ କରୁଛି ଯେ ମୁଁ ଭାରତର ସମ୍ବିଧାନ ପ୍ରତି, ଭାରତର ସମ୍ବିଧାନ ପ୍ରତି ରଖିବି ଶ୍ରଦ୍ଧା, ଭାରତର ନିଷ୍ଠା ରଖିବି ଓ ଭାରତର ସାର୍ବଭୌମତ୍ୱ କରିବି ଓ ଅଖଣ୍ଡତା ରକ୍ଷା କରିବି ମନ୍ତ୍ରୀ ରୂପେ ଓଡ଼ିଶା ରାଜ୍ୟର ମନ୍ତ୍ରୀ ରୂପେ ମୋର କର୍ତ୍ତବ୍ୟ ଅନ୍ତଃକରଣରେ ଓ ଶୁଦ୍ଧ ଅନ୍ତଃକରଣରେ ଏବଂ ନିର୍ବାହ କରିବି ଭୟ ଏବଂ ବିନା ପକ୍ଷପାତରେ ବା ବିନା ଅନୁରାଗରେ ଓ ଦ୍ୱେଷରେ ଅନୁରାଗ ଓ ଦ୍ୱେଷରେ ସବୁ ସମ୍ବିଧାନ ଲୋକଙ୍କ ପ୍ରତି ଅନୁସାରେ ନ୍ୟାୟ କରିବି ଅନୁସାରେ ନ୍ୟାୟ କରିବି। ଈଶ୍ୱରଙ୍କ ନାମରେ ଶପଥ କରୁଛି, ଈଶ୍ୱରଙ୍କ ନାମରେ ଶପଥ ରାଜ୍ୟର ମନ୍ତ୍ରୀ ରୂପେ ମୋର ବିଚାରକୁ ଅଣାଯିବ ରୂପେ ବା ମୋର ବିଚାରକୁ ଅଣାଯିବ ହେବ ବା ତାହାକୁ ମୋତେ ଏପରି ଜ୍ଞାତ ହେବ ମନ୍ତ୍ରୀ ରୂପେ ଏପରି ମନ୍ତ୍ରୀ ରୂପେ ସମୁଚିତ କର୍ତ୍ତବ୍ୟର ସମୁଚିତ ନିମିତ୍ତ ଏପରି ଆବଶ୍ୟକ ହେବ ତତ୍ଭିନ୍ନ ଭାବେ ପ୍ରତ୍ୟକ୍ଷ ବ୍ୟକ୍ତି ପରୋକ୍ଷ ଭାବେ କୌଣସି ବ୍ୟକ୍ତି ଜଣାଇବି ନାହିଁ, ବ୍ୟକ୍ତିମାନଙ୍କୁ ଜଣାଇବି ନାହିଁ, କରିବି ନାହିଁ, ପ୍ରକଟ କରିବି ନାହିଁ। ଶ୍ରୀ ବିଭୂତି ଭୂଷଣ ଜେନା। ବିଭୂତି ଭୂଷଣ ଜେନା। ମୁଁ ବିଭୂତି ଭୂଷଣ ଜେନା, ମୁଁ ଈଶ୍ୱରଙ୍କ ନାମରେ ଭୂଷଣ ଜେନା ଈଶ୍ୱରଙ୍କ ନାମରେ ଶପଥ କରୁଅଛି ଯେ ଭାରତର ସମ୍ବିଧାନ ପ୍ରତିଷ୍ଠିତ ସଦା ଭାରତର ସମ୍ବିଧାନ ଭାରତର ସାର୍ବଭୌମତ୍ୱ ରଖିବି ଓ ଅଖଣ୍ଡତା ରକ୍ଷା କରିବି। ଓଡ଼ିଶା ରାଜ୍ୟର ରକ୍ଷା କରିବି ରୂପେ ଓଡ଼ିଶା ରାଜ୍ୟର ମନ୍ତ୍ରୀ ରୂପେ ଅନ୍ତଃକରଣରେ ନିର୍ବାହ କରିବି ଏବଂ ଅନ୍ତଃକରଣରେ ନିର୍ବାହ କରିବି ଏବଂ ବିନା ବିନା ଅନୁରାଗ ବା ଦ୍ୱେଷରେ ସବୁ ଅନୁରାଗ ବା ଦ୍ୱେଷରେ ସମ୍ବିଧାନ ସବୁ ପ୍ରକାର ବିଧି ଅନୁସାରେ ନ୍ୟାୟ କରିବି। ସମ୍ବିଧାନ ଓ ବିଧି ଅନୁସାରେ ନ୍ୟାୟ କରିବି। ଜେନା ଈଶ୍ୱରଙ୍କ ନାମରେ ଶପଥ ଭୂଷଣ ଜେନା ଯେଉଁମାନଙ୍କ ନାମରେ ଶପଥ ମନ୍ତ୍ରୀ ରୂପେ ଯେଉଁ ବିଷୟ ବିଚାରକୁ ଅଣାଯିବ ମନ୍ତ୍ରୀ ରୂପେ ମୋର ବିଚାରକୁ ଅଣାଯିବ ବା ମୋତେ ଜ୍ଞାତ ହେବ ମୋର କର୍ତ୍ତବ୍ୟର ଏପରି ନିର୍ବାହ ନିମିତ୍ତ ମୋର କର୍ତ୍ତବ୍ୟର ସମୁଚିତ ନିର୍ବାହ ନିମିତ୍ତ ଯେପରି ଆବଶ୍ୟକ ହେବ ପରୋକ୍ଷ ଭିନ୍ନ କୌଣସି ବ୍ୟକ୍ତି ବା ବ୍ୟକ୍ତି ଭାବେ କୌଣସି ବ୍ୟକ୍ତି ବା ବ୍ୟକ୍ତିମାନ କରିବି ନାହିଁ, ଜଣାଇବି ନାହିଁ ବା ପ୍ରକଟ କରିବି ନାହିଁ। ଡକ୍ଟର କୃଷ୍ଣଚନ୍ଦ୍ର ମହା ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର। ମୁଁ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ଈଶ୍ୱରଙ୍କ ନାମରେ ମହାପାତ୍ର ଯେ ଈଶ୍ୱରଙ୍କ ନାମରେ ଶପଥ କରୁଛି ଯେ ମୁଁ ଭାରତର ସମ୍ବିଧାନ ପ୍ରତିଷ୍ଠିତ ସଦା ଭାରତର ସମ୍ବିଧାନ ରଖିବି, ସଦାତର ଅନିଷ୍ଠା ରଖିବି, ଭାରତର ରକ୍ଷା କରିବି, ଓଡ଼ିଶା ରାଜ୍ୟର ରକ୍ଷା କରିବି, ଓଡ଼ିଶା ରାଜ୍ୟର ମନ୍ତ୍ରୀ ରୂପେ ମୋର କର୍ତ୍ତବ୍ୟ ଶ୍ରଦ୍ଧା ଅନ୍ତଃକରଣରେ ନିର୍ବାହ କରିବି, ଅନ୍ତଃକରଣରେ ନିର୍ବାହ କରିବି ଏବଂ ବିନା ଭୟ ବିନା ଅନୁରାଗ ପତିତାରେ ଦେଶରେ ବିନା ଅନୁରାଗ ବା ଦେଶରେ ସମ୍ବିଧାନର ବିଧି ଅନୁସାରେ ନ୍ୟାୟ କରିବି, ବିଧି ଅନୁସାରେ ନ୍ୟାୟ କରିବି। କୃଷ୍ଣଚନ୍ଦ୍ର ମହାପାତ୍ର ଡକ୍ଟର ଈଶ୍ୱରଙ୍କ ନାମରେ ଶପଥ କରୁଛି ଯେ ଈଶ୍ୱରଙ୍କ ନାମରେ ଶପଥ କରୁଛି ଯେ ଯେଉଁ ବିଷୟ ବିଚାରକୁ ଅଣାଯିବ ବା ମୋତେ ବିଚାରକୁ ଅଣାଯିବ ତା ମୋତେ ଜ୍ଞାତ ହେବ, ତାହାକୁ ଏପରି ମନ୍ତ୍ରୀ ରୂପେ ମୋର କର୍ତ୍ତବ୍ୟର ସମୁଚିତ ନିର୍ବାହ ନିମିତ୍ତ ଯେପରି ଆବଶ୍ୟକ ହେବ ପରୋକ୍ଷ ଭାବରେ କୌଣସି ବ୍ୟକ୍ତି ପରୋକ୍ଷ ଭାବରେ କୌଣସି ବ୍ୟକ୍ତି ଜଣାଇବି ନାହିଁ ବା ପ୍ରକଟ କରିବି ନାହିଁ, ଜଣାଇବି ନାହିଁ ବା ପ୍ରକଟ କରିବି ନାହିଁ। ରାଷ୍ଟ୍ରମନ୍ତ୍ରୀ ସ୍ୱାଧୀନ ଶ୍ରୀ ଗଣେଶ ରାମ ସିଂହ ଖୁଣ୍ଟିଆ। ଶ୍ରୀ ଗଣେଶ ରାମ ସିଂହ ଖୁଣ୍ଟିଆ। ମୁଁ ଗଣେଶ ରାମ ସିଂ ଖୁଣ୍ଟିଆ ଈଶ୍ୱରଙ୍କ ନାମରେ ସିଂ ଖୁଣ୍ଟିଆ ଈଶ୍ୱରଙ୍କ ନାମରେ ଶପଥ କରୁଅଛି ଯେ ଭାରତର ସମ୍ବିଧାନ ଦ୍ୱାରା ପ୍ରତିଷ୍ଠିତ ଭାରତର ସମ୍ବିଧାନ ପ୍ରତି ଶ୍ରଦ୍ଧା ସାର୍ବଭୌମ ନିଷ୍ଠା ରଖିବି, ଅଖଣ୍ଡତା ଭାରତର ସାର୍ବଭୌମତ୍ୱ ଓଡ଼ିଶା ରାଜ୍ୟର ରକ୍ଷା କରିବି, ମୋର ଓଡ଼ିଶା ରାଜ୍ୟର ମନ୍ତ୍ରୀ ରୂପେ ଶୁଦ୍ଧ ମୋର କର୍ତ୍ତବ୍ୟ ନିର୍ବାହ କରିବି, ଶୁଦ୍ଧ ବିନା ଭୟ ବା ନିର୍ବାହ କରିବି, ବିନା ଭୟ ବା ପକ୍ଷପାତରେ ବିନା ଅନୁରାଗ ବା ବିଧି ଅନୁସାରେ ନ୍ୟାୟ କରିବି ଓ ବିଧି ଅନୁସାରେ ନ୍ୟାୟ କରିବି। ଗଣେଶ ରାମ ସିଂ ଖୁଣ୍ଟିଆ ଈଶ୍ୱରଙ୍କ ନାମରେ ରାମ ସିଂ ଖୁଣ୍ଟିଆ ଈଶ୍ୱରଙ୍କ ନାମରେ ଶପଥ କରୁଅଛି ଯେ ମୋର ବିଷୟ ରାଜ୍ୟର ମନ୍ତ୍ରୀ ରୂପେ ମୋତେ ଜ୍ଞାତ ଅଣାଯିବ ବା ଏପରି ଜ୍ଞାତ ହେବ ମୋର କର୍ତ୍ତବ୍ୟ ଏପରି ମନ୍ତ୍ରୀ ରୂପେ ମୋର କର୍ତ୍ତବ୍ୟ ଯେପରି ଆବଶ୍ୟକ ନିର୍ବାହ ନିମିତ୍ତ ଯେପରି ଆବଶ୍ୟକ ହେବ ବା ପରୋକ୍ଷ ଭାବରେ କୌଣସି ବ୍ୟକ୍ତି ବା ପରୋକ୍ଷ ଭାବରେ ଜଣେଇବି ନାହିଁ, ବ୍ୟକ୍ତି ବା ବ୍ୟକ୍ତିମାନଙ୍କୁ ଜଣେଇବି ନାହିଁ ବା ପ୍ରକଟ କରିବି ନାହିଁ। ଶ୍ରୀ ସୂର୍ଯ୍ୟବଂଶୀ ସୁରଜ। ସୂର୍ଯ୍ୟବଂଶୀ ସୁରଜ। ମୁଁ ଶ୍ରୀ ସୂର୍ଯ୍ୟବଂଶୀ ସୁରଜ ଈଶ୍ୱରଙ୍କ ନାମରେ ଶପଥ କରୁଅଛି ଯେ ଈଶ୍ୱରଙ୍କ ନାମରେ ଶପଥ କରୁଅଛି ଯେ ଭାରତର ସମ୍ବିଧାନ ପ୍ରତି ଶ୍ରଦ୍ଧା ଓ ନିଷ୍ଠା, ଭାରତର ସମ୍ବିଧାନ ପ୍ରତି ଶ୍ରଦ୍ଧା ଓ ନିଷ୍ଠା ରଖିବି ଓ ଅଖଣ୍ଡତା ରକ୍ଷା କରିବି। ଓଡ଼ିଶା ରାଜ୍ୟର ରକ୍ଷା କରିବେ, ଓଡ଼ିଶା ରାଜ୍ୟର ମନ୍ତ୍ରୀ ରୂପେ ମୋର କର୍ତ୍ତବ୍ୟ ଶ୍ରଦ୍ଧା ଓ ଶୁଦ୍ଧ ଏବଂ ବିନା ଭୟ ବା ପକ୍ଷପାତ, ବିନା ଭୟ ଅନୁରାଗ ପକ୍ଷପାତରେ, ବିନା ଅନୁରାଗ ଲୋକଙ୍କ ଦ୍ୱେଷରେ ସମ୍ବିଧାନ ପ୍ରକାର ଅନୁସାରେ ନ୍ୟାୟ, ସମ୍ବିଧାନ ଓ ବିଧି ଅନୁସାରେ ନ୍ୟାୟ କରିବି। ସୂର୍ଯ୍ୟବଂଶୀ ସୁରଜ ଈଶ୍ୱରଙ୍କ ନାମରେ, ସୂର୍ଯ୍ୟବଂଶୀ ସୁରଜ ଈଶ୍ୱରଙ୍କ ନାମରେ ବିଷୟ ରାଜ୍ୟର ମନ୍ତ୍ରୀ ରୂପେ, ଯେଉଁ ବିଷୟ ରାଜ୍ୟର ମନ୍ତ୍ରୀ ରୂପେ ବା ମୋର ବିଚାର ଅଣାଯିବ ତାହାକୁ ବା ମୋତେ ଜ୍ଞାତ ହେବ, ମୋର କର୍ତ୍ତବ୍ୟ ଏପରି ମନ୍ତ୍ରୀ ରୂପେ ମୋର କର୍ତ୍ତବ୍ୟ ସମୁଚିତ ନିର୍ବାହ ନିମିତ୍ତ ଭିନ୍ନ ଏପରି ଆବଶ୍ୟକ ହେବ ପରୋକ୍ଷ ଭାବରେ କୌଣସି ବା ପରୋକ୍ଷ ଭାବରେ କୌଣସି ବ୍ୟକ୍ତି ବା ବ୍ୟକ୍ତିମାନଙ୍କୁ ଜଣାଇବି ନାହିଁ ବା ପ୍ରକଟ କରିବି ନାହିଁ। ଶ୍ରୀ ପ୍ରଦୀପ ବଳ ସାମନ୍ତ, ଶ୍ରୀ ପ୍ରଦୀପ ବଳ ସାମନ୍ତ। ମୁଁ ଶ୍ରୀ ପ୍ରଦୀପ ବଳ ସାମନ୍ତ ଈଶ୍ୱରଙ୍କ ନାମରେ ବଳ ସାମନ୍ତ ଅଛି ଯେ ଈଶ୍ୱରଙ୍କ ନାମରେ ଦ୍ୱାରା କରୁଅଛି ଯେ ପ୍ରତିଷ୍ଠିତ ମୁଁ ଭାରତର ଦ୍ୱାରା ସମ୍ବିଧାନ ପ୍ରତିଷ୍ଠିତ ଭାରତର ଓ ସମ୍ବିଧାନ ପ୍ରତି ଭାରତ ଓ ନିଷ୍ଠା ରଖିବି, ଅଖଣ୍ଡତାର ସାର୍ବଭୌମତ୍ୱ ଓଡ଼ିଶା ରାଜ୍ୟର ରକ୍ଷା ମନ୍ତ୍ରୀ ରୂପେ, ଓଡ଼ିଶା ରାଜ୍ୟର ମନ୍ତ୍ରୀ ରୂପେ ଓ ମୋର କର୍ତ୍ତବ୍ୟ ଶ୍ରଦ୍ଧା ଓ ଶୁଦ୍ଧ ଏବଂ ଅନ୍ତଃକରଣରେ ନିର୍ବାହ କରିବି ବା ପକ୍ଷପାତରେ ବିନା ଭୟ ଅନୁରାଗ ବା ପକ୍ଷପାତରେ ବିନା ଅନୁରାଗ ଲୋକ ଦେଶରେ ସମ୍ବିଧାନ ସବୁ ପ୍ରକାର ବିଧି ଅନୁସାରେ ପ୍ରତି ସମ୍ବିଧାନ ଓ ବିଧି ଅନୁସାରେ ନ୍ୟାୟ ବଳ ସାମନ୍ତ ଈଶ୍ୱରଙ୍କ ନାମରେ ବଳ ସାମନ୍ତ ଈଶ୍ୱରଙ୍କ ନାମରେ ବିଷୟ ଶପଥ ରାଜ୍ୟର ମନ୍ତ୍ରୀ ରୂପେ ଯେଉଁ ବିଷୟ ବିଚାର ରାଜ୍ୟର ମନ୍ତ୍ରୀ ରୂପେ ବା ମୋତେ ମୋର ବିଚାର ଅଣାଯିବ ତାହାକୁ ବା ମୋତେ ଜ୍ଞାତ ହେବ, ମୋର କାହାକୁ ଏପରି ମନ୍ତ୍ରୀ ମୋର କର୍ତ୍ତବ୍ୟର ସମୁଚିତ ନିର୍ବାହ ନିମିତ୍ତ ଭିନ୍ନ ଯେପରି ଆବଶ୍ୟକ ହେବ ବା ପରୋକ୍ଷ ଭାବେ କୌଣସି ବ୍ୟକ୍ତି ବା ପରୋକ୍ଷ ଭାବେ କୌଣସି ବ୍ୟକ୍ତି ବା ବ୍ୟକ୍ତିମାନଙ୍କୁ ଜଣାଇବି ନାହିଁ ବା ପ୍ରକଟ କରିବି ନାହିଁ। ଶ୍ରୀ ଗୋକୁଳାନନ୍ଦ ମଲ୍ଲିକ, ଶ୍ରୀ ଗୋକୁଳାନନ୍ଦ ମଲ୍ଲିକ। ମୁଁ ଶ୍ରୀ ଗୋକୁଳାନନ୍ଦ ମଲ୍ଲିକ ଈଶ୍ୱରଙ୍କ ନାମରେ ଗୋକୁଳାନନ୍ଦ ମଲ୍ଲିକ ଈଶ୍ୱରଙ୍କ ନାମରେ ପ୍ରତିଷ୍ଠିତ ଭାରତର ସମ୍ବିଧାନ ପ୍ରତିଷ୍ଠିତ ଭାରତର ସମ୍ବିଧାନ ପ୍ରତି ଶ୍ରଦ୍ଧା ଓ ନିଷ୍ଠା ରଖିବି, ଭାରତର ରକ୍ଷା କରିବି, ଓଡ଼ିଶା ରାଜ୍ୟର ରକ୍ଷା କରିବି, ମୋର ଓଡ଼ିଶା ରାଜ୍ୟର ମନ୍ତ୍ରୀ ରୂପେ ଶୁଦ୍ଧ ଅନ୍ତଃକରଣରେ ନିର୍ବାହ କରିବି, ଶୁଦ୍ଧ ଅନ୍ତଃକରଣରେ ନିର୍ବାହ କରିବି ଏବଂ ବିନା ଭୟ ବା ଅନୁରାଗ ବା ଦ୍ୱେଷରେ ବିନା ସବୁ ଅନୁରାଗ ବା ଦ୍ୱେଷରେ ସବୁ ପ୍ରକାର ଅନୁସାରେ ନ୍ୟାୟ କରିବି ଓ ବିଧି ଅନୁସାରେ ନ୍ୟାୟ କରିବି। ଗୋକୁଳାନନ୍ଦ ମଲ୍ଲିକ ଈଶ୍ୱରଙ୍କ ନାମରେ ଗୋକୁଳାନନ୍ଦ ମଲ୍ଲିକ ଈଶ୍ୱରଙ୍କ ନାମରେ ଶପଥ କରୁଛି ଯେ ଯେଉଁ ବିଷୟ ରାଜ୍ୟର ମନ୍ତ୍ରୀ ରୂପେ ମୋର ବିଚାରକୁ ଅଣାଯିବ ବା ମୋତେ ଜ୍ଞାତ ହେବ, ମୋର ଏପରି ସମୁଚିତ ନିର୍ବାହ ମୋର କର୍ତ୍ତବ୍ୟ ସମୁଚିତ ନିର୍ବାହ ନିମିତ୍ତ ଯେପରି ଆବଶ୍ୟକ ହେବ କୌଣସି ବ୍ୟକ୍ତି ବା ପରୋକ୍ଷ ଭାବରେ କୌଣସି ବ୍ୟକ୍ତି ବା ପ୍ରକଟ କରିବି ନାହିଁ, ଜଣାଇବି ନାହିଁ ବା ପ୍ରକଟ କରିବି ନାହିଁ। ଶ୍ରୀ ସମ୍ପଦ ଚନ୍ଦ୍ର, ଶ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ। ମୁଁ ଶ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ ମୁଁ ଈଶ୍ୱରଙ୍କ ନାମରେ ଶପଥ କରୁଛି ଯେ ଈଶ୍ୱରଙ୍କ ନାମରେ ଶପଥ କରୁଛି ଯେ ଭାରତର ସମ୍ବିଧାନ ପ୍ରତିଷ୍ଠିତ ଶ୍ରଦ୍ଧା ଭାରତର ସମ୍ବିଧାନ ପ୍ରତି ଶ୍ରଦ୍ଧା ଓ ନିଷ୍ଠା ରଖିବି, ଭାରତର ସାର୍ବଭୌମତ୍ୱ ଓ ଓଡ଼ିଶା ରାଜ୍ୟର ରକ୍ଷା କରିବି ରୂପେ ଓଡ଼ିଶା ରାଜ୍ୟର ମନ୍ତ୍ରୀ ରୂପେ ଓ ମୋର କର୍ତ୍ତବ୍ୟ ଶ୍ରଦ୍ଧା ନିର୍ବାହ କରିବି, ଶୁଦ୍ଧ ଏବଂ ବିନା ଭୟ ନିର୍ବାହ କରିବି ଏବଂ ବିନା ଭୟ ଓ ଦେଶରେ ସବୁ ବିନା ଅନୁରାଗଙ୍କ ପ୍ରତି ଦେଶରେ ସମ୍ବିଧାନ ପ୍ରକାର ବିଧି ଅନୁସାରେ ସମ୍ବିଧାନ ଓ ବିଧି ଅନୁସାରେ ନ୍ୟାୟ କରିବି। ଶ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ, ମୁଁ ଈଶ୍ୱରଙ୍କ ନାମରେ ସମ୍ପଦ ଚନ୍ଦ୍ର ସ୍ୱାଇଁ ଈଶ୍ୱରଙ୍କ ନାମରେ ଶପଥ କରୁଅଛି ଯେ ରୂପେ ଯେଉଁ ବିଷୟ ରାଜ୍ୟର ମନ୍ତ୍ରୀ ରୂପେ ମୋତେ ଜ୍ଞାତ ବିଚାରକୁ ଅଣାଯିବ ଏପରି ମୋତେ ଜ୍ଞାତ ହେବ ମୋର କର୍ତ୍ତବ୍ୟର ଏପରି ମନ୍ତ୍ରୀ ରୂପେ ମୋର କର୍ତ୍ତବ୍ୟର ଆବଶ୍ୟକ ହେବ ନିମିତ୍ତ ଯେପରି ଆବଶ୍ୟକ ହେବ ପରୋକ୍ଷ ଭାବେ କୌଣସି ବ୍ୟକ୍ତି ଓ ପରୋକ୍ଷ ଭାବେ ଜଣାଇବି ନାହିଁ ବା ବ୍ୟକ୍ତିମାନଙ୍କୁ ଜଣାଇବି ନାହିଁ ବା ପ୍ରକଟ କରିବି ନାହିଁ। ଶ୍ରୀମାନ, କାର୍ଯ୍ୟକ୍ରମକୁ ସମାପ୍ତ କରିବା ପାଇଁ କାର୍ଯ୍ୟକ୍ରମକୁ ସମାପ୍ତ କରିବା ପାଇଁ ଆପଣଙ୍କ ଅନୁମତି କାମନା କରୁଛି। କାର୍ଯ୍ୟକ୍ରମ ସମାପ୍ତ ଘୋଷଣା କରାଗଲା। କାର୍ଯ୍ୟକ୍ରମ ସମାପ୍ତ ଘୋଷଣା କରାଗଲା। ଆଜିଠାରୁ ଓଡ଼ିଶାର ରାଜନୈତିକ ଆକାଶରେ ଆଉ ଏକ ରାଜନୈତିକ ଆକାଶରେ ହୋଇଛି ଆଉ ଏକ ନୂତନ ମନ୍ତ୍ରୀ ହୋଇଛି ଶପଥ ଗ୍ରହଣ କରି ନୂତନ ମନ୍ତ୍ରିମଣ୍ଡଳ ଏହି ଅବସରରେ ଶପଥ ଗ୍ରହଣ କରିଛନ୍ତି। ଭାରତବର୍ଷର ଏହି ଅବସରରେ ଯଶସ୍ୱୀ ଆଦରଣୀୟ 140 କୋଟି ଆଦରଣୀୟ ଭାରତୀୟଙ୍କର 140 କୋଟି ପ୍ରିୟ ଭାରତୀୟଙ୍କର ମାନ୍ୟବର ପ୍ରଧାନମନ୍ତ୍ରୀ ନେତା ନରେନ୍ଦ୍ର ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ମହୋଦୟ ଯୋଗ ଦେଇଛନ୍ତି ମଞ୍ଚରେ। ତାଙ୍କ ସହିତ ଅଛନ୍ତି ଭାରତର ସମସ୍ତ ଜ୍ୟେଷ୍ଠ ଭାରତର ସମସ୍ତ ମଣ୍ଡଳୀ ଜ୍ୟେଷ୍ଠ ଏବଂ ଶ୍ରେଷ୍ଠ ନେତୃମଣ୍ଡଳୀ। ମଞ୍ଚର ଦକ୍ଷିଣ ପାର୍ଶ୍ୱରେ ବିରାଜମାନ କରିଛନ୍ତି ଦକ୍ଷିଣ ପାର୍ଶ୍ୱରେ ବିରାଜମାନ କରିଛନ୍ତି ବିଭିନ୍ନ ଧର୍ମ ଅନୁଷ୍ଠାନରେ ଯୋଗ ଦେଇଥିବା ସାଧୁ ଧର୍ମ ଅନୁଷ୍ଠାନରେ ଯୋଗ ଦେଇଥିବା ସାଧୁ ସନ୍ଥ ଏବଂ ମଠାଧୀଶ ମାନେ ପ୍ରଧାନ ଜଣାଇ ସେମାନଙ୍କୁ। Your dreams make you think better.